ଯେ ମନ୍ତ୍ରୀ ଥରେ ଗଲେଣି, ଏ ମୁଖ୍ୟମନ୍ତ୍ରୀ ଇରିଗେସନ୍ ଦାୟିତ୍ୱରେ ଏବେ ଗଲେଣି, ବନ୍ଧ ପକେଇଲା, ସେ ପାଣି ରଖିଲା, ଏଇଟା ମହାନଦୀ ଶୁଖିଲା, ଚାରଜୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ସବୁ ଶୁଖିଲା, ନିଦ ଭାଙ୍ଗୁଛି, ନିଦ ଭାଙ୍ଗିଲା ପରେ ମଧ୍ୟ ବିଧାନସଭାରେ ସେ କହିଲେ 17 ବନ୍ଧ, 17 କୋଟି କେତେ 17,000 କୋଟି ଟଙ୍କା ଖର୍ଚ୍ଚ କରି ଆମେ ପକେଇଦେବୁ, ଓଡ଼ିଶାବାସୀ ପାଣି ପାଇବେ, ଚାଷ କରିପାରିବେ, ପିଇପାରିବେ। ସେ ଖାଲି ରାଉଣ୍ଡ କରୁଛନ୍ତି, ସେ ରାଉଣ୍ଡ କରୁଛନ୍ତି, ତାକୁ ନେଇକି ଅଫିସର ମାନେ ତଥ୍ୟ ଦିଅନ୍ତେନି, ସିଏ ତାଙ୍କର ରାଉଣ୍ଡ କରୁଛନ୍ତି, ଯେମିତି ପିକନିକ୍ ଯାଆନ୍ତି ସେମିତି ରାଉଣ୍ଡ କରିକି ଯାଉଛନ୍ତି, ଭଲ ଖାଦ୍ୟ ଖାଇକିରି କିଏ ତାକୁ ଯାଇ ଇଞ୍ଜିନିୟର କନ୍ଭିନ୍ସ କରନ୍ତୁ, ରିପୋର୍ଟ ଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାହାଯ୍ୟ କରିବ, ଓଡ଼ିଶା ସରକାର ବନ୍ଧ କରିବେ, ଆମେ ବଞ୍ଚିବା।